ଓଡ଼ିଶାରେ ବା ଭାରତବର୍ଷରେ ଯେଉଁମାନେ ପ୍ରାଇମେରୀ ସ୍କୁଲ ଟିଚର, ସେମାନେ କେତେ ଟଙ୍କା ଦରମା ପାଆନ୍ତି କହିପାରିବେ? କହିପାରିବେନି। ମୁଁ ବି କହିପାରିବିନି। କାହିଁକି? କେତେ ପ୍ରକାର ପ୍ରାଇମେରୀ ସ୍କୁଲ ଟିଚର ଅଛନ୍ତି, ଯେମିତିକି ଇଭି, ଏଜୁକେସନ୍ ଭଲେଣ୍ଟିୟର, ଶିକ୍ଷା ସାଥୀ, ଶିକ୍ଷା ସହାୟକ, ଗଣଶିକ୍ଷକ, ଗେଷ୍ଟ ଟିଚର, ଜୁନିୟର ଟିଚର, ଜିଲ୍ଲା ପରିଷଦ teacher, contractual teacher, scheme teacher, block grant teacher, ML teacher for language, special educator for ଦିବ୍ୟାଙ୍ଗ, regular and trained teacher. ଏମିତି କେତେ ପ୍ରକାର ଟିଚର ଅଛନ୍ତି, ଜାଣିବା କଷ୍ଟ, ବୁଝିବା କଷ୍ଟ। ସେଥିପାଇଁ ହଜାର ହଜାର କେସ୍ ପଡ଼ିଛି ବର୍ତ୍ତମାନ ହାଇକୋର୍ଟରେ। ଜଜେସ୍ ମାନେ ଦେଖିକିରି ଆଶ୍ଚର୍ଯ୍ୟ। ତେବେ ଆମର ପ୍ରଶ୍ନ ହେଉଛି, ଏଇ ଯେଉଁ ପ୍ରାଇମେରୀ ସ୍କୁଲ ଟିଚର ମାନେ କେତେ ଟଙ୍କା ଦରମା ପାଆନ୍ତି, କେମିତି ଜାଣିବା? ଏତେ ପ୍ରକାର ପ୍ରାଇମେରୀ ସ୍କୁଲ ଟିଚର ମାନେ କେତେ ପ୍ରକାର ଦରମା ପାଉଥିବେ? ତେବେ ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା, ଯେଉଁମାନେ ରେଗୁଲାର ଏବଂ ଟ୍ରେଣ୍ଡ ଟିଚର, ସେମାନେ କେତେ ଟଙ୍କା ଦରମା ପାଆନ୍ତି। କେତେ ଅନୁମାନ କରନ୍ତୁ। ମାସକୁ 35,000ରୁ 45,000 ଟଙ୍କା ଦରମା ପାଉଛନ୍ତି। ତାହେଲେ ବର୍ଷକୁ 4 ଲକ୍ଷରୁ 5 ଲକ୍ଷ ଟଙ୍କା ଦରମା ପାଉଛନ୍ତି। ଏଇ ଦରମାଟାକୁ ଦେଖିକିରି ସମାଜର କିଛି ବ୍ୟକ୍ତି ପ୍ରଶ୍ନ କରୁଛନ୍ତି, ଏତେ ଟଙ୍କା ଦରମା ପାଉଛନ୍ତି, କରୁଛନ୍ତି କ'ଣ? ତ ଏମାନଙ୍କ ପ୍ରଶ୍ନର ଉତ୍ତର ଖୋଜିବା ଏଇ ଭିଡ଼ିଓରେ। ଯେତେବେଳେ ଆମ ଭାରତବର୍ଷର ବା ଓଡ଼ିଶାର ପ୍ରାଇମେରୀ ସ୍କୁଲ ଟିଚରମାନେ ବର୍ଷକୁ 4 ଲକ୍ଷରୁ 5 ଲକ୍ଷ ଟଙ୍କା ଦରମା ପାଉଛନ୍ତି, ବିକଶିତ ରାଷ୍ଟ୍ରର ପ୍ରାଇମେରୀ ସ୍କୁଲ ଟିଚର, ଏମାନଙ୍କର ଯେଉଁମାନେ କାଉଣ୍ଟର ପାର୍ଟ, ସେମାନେ କେତେ ଟଙ୍କା ଦରମା ପାଆନ୍ତି ଜାଣିଛନ୍ତି? ଯେମିତିକି ଆମେରିକା କି ଜାର୍ମାନ, ଜାପାନ କି ଫିନଲାଣ୍ଡ କି ଫ୍ରାନ୍ସ କି ଦୁବାଇ କି ଇଂଲଣ୍ଡ, ଏଇ ଯେଉଁ ବିକଶିତ ରାଷ୍ଟ୍ରର ପ୍ରାଇମେରୀ ସ୍କୁଲ ଟିଚରମାନେ ମାସକୁ କେତେ ଟଙ୍କା ଦରମା ପାଆନ୍ତି ଅନୁମାନ କରନ୍ତୁ। 4 ଲକ୍ଷରୁ 5 ଲକ୍ଷ ଟଙ୍କା। ଅର୍ଥାତ୍ ଆମର ପ୍ରାଇମେରୀ ସ୍କୁଲ ଟିଚର ମାନେ ବର୍ଷକୁ ଯେତିକି ଟଙ୍କା ଦରମା ପାଆନ୍ତି, ଏଇ ବିକଶିତ ରାଷ୍ଟ୍ରର ପ୍ରାଇମେରୀ ସ୍କୁଲ ଟିଚର ମାସକୁ ସେତିକି ଟଙ୍କା ଦରମା ପାଏ। ତେଣୁ ୟାର ପ୍ରଭାବ କ୍ୱାଲିଟି ଉପରେ ରହିବ ନା ନାହିଁ? ନିଶ୍ଚିତ ରହିବ। ତେଣୁ କିଛି ଇଣ୍ଟରନ୍ୟାସନାଲ ସଂସ୍ଥା ସର୍ଭେ କରିକିରି କ'ଣ କହିଛନ୍ତି, ଆସନ୍ତୁ ଜାଣିବା। କିଏ ସବୁ ନା ୟୁନେସ୍କୋ, ୟୁନିସେଫ୍, ୱାର୍ଲଡ ବ୍ୟାଙ୍କ, ଆଉ ଗୋଟେ ସଂସ୍ଥା ଟାଲିସ୍, teaching and learning international society. ଏଇ ଟାଲିସ୍ ସର୍ଭେ ହେଇଥିଲା 2018ରେ ହେଇଥିଲା, 2024ରେ ହେଇଥିଲା। 2024ରେ ଇଣ୍ଡିଆ ପାର୍ଟିସିପେଟ୍ କଲାନି, କିନ୍ତୁ 18ରେ କରିଥିଲା। ରାଙ୍କ ଆମର ବହୁତ ପୁଅର ହେଲା। ତେବେ ଏଇ ସଂସ୍ଥାର ରିପୋର୍ଟ କହୁଛି ଯେ ଯେତେ ରାଷ୍ଟ୍ର ଅଛନ୍ତି ବିଶ୍ୱରେ, ସମସ୍ତଙ୍କଠୁ ଫିନଲାଣ୍ଡ ହେଉଛି the best in primary education system। କାହିଁକି? କାହିଁକି ନା best graduates prefer to become teachers, good salary, job satisfaction, ଆଉ ସମାଜର ଏମାନଙ୍କ ପ୍ରତି ଯଥେଷ୍ଟ ସମ୍ମାନ, ପ୍ରଫେସନାଲ ଅଟୋନୋମି, ତାଙ୍କ ଚାକିରିରେ କେହି ଇଣ୍ଟରଫେୟାର କରନ୍ତିନି। ଆଉ ଗୋଟେ ଏଇ ସର୍ଭେ ସଂସ୍ଥା ବହୁତ ଭଲ କଥା କହିଛି, ସେଇଟା ଆମେ ସମସ୍ତେ ଜାଣିବା ଦରକାର। ଏଇ ସର୍ଭେ ସଂସ୍ଥା କହିଲା, ଫିନଲାଣ୍ଡର ପ୍ରାଇମେରୀ ସ୍କୁଲ ଟିଚରମାନେ ପିଲାମାନଙ୍କର ମୂଳଦୁଆକୁ ବହୁତ ଷ୍ଟ୍ରଙ୍ଗ କରିଦିଅନ୍ତି। ଯେମିତି ଘରର ମୂଳଦୁଆ ଷ୍ଟ୍ରଙ୍ଗ ହେଲେ ଘର ବହୁତ ବର୍ଷ ରହିବ, ସେମିତି ଏମାନେ ପିଲାର ମୂଳଦୁଆକୁ ଷ୍ଟ୍ରଙ୍ଗ କରନ୍ତି। କେମିତି ନା ଫାଉଣ୍ଡେସନାଲ ସ୍କିଲ୍ ଦ୍ୱାରା। ସେଗୁଡ଼ିକ କ'ଣ? ସେଗୁଡ଼ିକ ହେଲା ଲିଟରାସି, ନ୍ୟୁମରାସି, କମ୍ପ୍ରିହେନ୍ସନ୍ ସ୍କିଲ୍, ମାନେ ଘୋଷେଇବେନି, ବୁଝେଇବେ। ଆଉ ଗୋଟେ କ୍ୟୁରିଓସିଟି, ପ୍ରଶ୍ନ ପଚାରିବା ପାଇଁ ପ୍ରୋତ୍ସାହନ ଦେବେ। ଆଉ ଗୋଟେ ହେଲା କ୍ରିଟିକାଲ ଥିଙ୍କିଂ। ୟା ଦ୍ୱାରା ପିଲାମାନଙ୍କୁ ସେମାନେ ଭଲ ଭାବରେ ଗଢ଼ିଥାନ୍ତି। ସେଇଥିପାଇଁ ଫିନଲାଣ୍ଡର primary education system the best। ଖାଲି କ'ଣ ପ୍ରାଇମେରୀ ଏଜୁକେସନ୍ ସିଷ୍ଟମ, ୱାର୍ଲଡ ହାପିନେସ୍ ଇଣ୍ଡେକ୍ସରେ ମଧ୍ୟ ଟପ୍ପର କିଏ? ଫିନଲାଣ୍ଡ। ବର୍ଷେ ପାଇଁ ନୁହଁ, 8 ବର୍ଷ ପାଇଁ ହେଲାଣି। ତେଣୁ ସେମାନେ ଏଜୁକେସନରେ ବଢ଼ିଆ ଇନଭେଷ୍ଟମେଣ୍ଟ କରୁଛନ୍ତି, ରିଟର୍ନ ବି ସେ ଅନୁସାରେ ପାଉଛନ୍ତି। ଏବେ ଆପଣ କୁହନ୍ତୁ ଯେ ଆମ ଟିଚରମାନଙ୍କ ପ୍ରତି ଆପଣଙ୍କର ଆଭିମୁଖ୍ୟ କ'ଣ? Thank you very much. Give your comments.